हाय गैस जय जगन्नाथ देखु राति 12टा बाजिବାକୁ आସୁଛି ବର୍ତ୍ତମାନ କଟକରୁ ଫେରୁଛୁ ଦେଖନ୍ତୁ କି ଭଳିଆ ଦୃଶ୍ୟ ଇଏ ଦେଖନ୍ତୁ କିଛି ଦେଖାଯାଉନି ଆଗରେ ଦେଖନ୍ତୁ ପୁରା ଅନ୍ଧାର ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି ଆଉ भूत लगेदेवी क्या आगे ମାନେ ଏଡ଼େ ବଡ଼ ଘର ନାଇଁ ମାଉସୀ ଆଟେ ପକୁଡ଼ି ଫକୁଡ଼ି ଛାଣିଦେଲ ଛୁଆ ଆସୁଛନ୍ତି ତ ଖାଇକି ଯିବେ ଯେତେ ବଡ଼ ଲୋକ ସେତିକି ଏତେ କାପିବା ଦେଖନ୍ତୁ ଗାଈ ସେଠି ଜଣେ ଠିଆ ହେଇଛି କେଡ଼େ ବଡ଼ ଜାନୁଆର ଠିଆ ହେଇଛି ସେତିକି